ଅନେକ ସମୟରେ ଆବଶ୍ୟକତା ଅନୁଯାୟୀ ସମୀକରଣ ବଦଳୁଛି ବଦଳୁଛି ଆରବ ଦେଶମାନଙ୍କର ବିଭିନ୍ନ ଚିନ୍ତାଧାରା କେତେବେଳେ ଭାରତକୁ ନଜରଅନ୍ଦାଜ କରି ଇରାନ ସମୁଦାୟ ପ୍ରକଳ୍ପକୁ ହାତେଇବା ପାଇଁ ଚେଷ୍ଟା କରୁଥିବା ବେଳେ ଆଉ କେତେବେଳେ ଭାରତକୁ ଖୋଲା ଅଫର ମଧ୍ୟ ଦେବାକୁ ପଛଘୁଞ୍ଚା ଦେଉନାହିଁ ଅବଶ୍ୟ ଏହା ପଛରେ ପ୍ରକୃତରେ ଇରାନର କ'ଣ ମତଲବ ରହିଛି ଏବଂ ଭାରତକୁ ନେଇ ଇରାନର ରଣନୀତି କ'ଣ କହୁଛି ଏ ଦିଗରେ ଭାରତର ବିଶେଷଜ୍ଞମାନେ ଚିନ୍ତା କରୁଥିବା ବେଳେ ଇରାନର ଅଫରକୁ ମଧ୍ୟ ସହଜରେ ଫେରାଇ ଦେଇ ହେବ ନାହିଁ ଏକଥା ଏହି ଅଫର ସମ୍ବନ୍ଧରେ ଯିଏ ଶୁଣିବ ସେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବ ଏମିତି ବି ବିଗତ କିଛି ଦିନ ହେଲା ଇରାନ ଏବଂ ଭାରତର ଯେଉଁ ସମ୍ପର୍କ ରହିଥିଲା ଏଥିରେ ଫାଟ ସୃଷ୍ଟି ହୋଇଥିବା ଦେଖାଯାଇଥିଲା ଏହା ପଛରେ ରହିଥିଲା ବ୍ୟାପକ ମାତ୍ରାରେ ଦୁଇଟି କାରଣ ଏମିତି ବି ପ୍ରତିବନ୍ଧକ ଲାଗିବା ପୂର୍ବରୁ ଭାରତ ଇରାନର ଦ୍ୱିତୀୟ ତୈଳ ଆମଦାନୀ ଦେଶ ଥିଲା ବର୍ଷକୁ ପ୍ରାୟ $9 ବିଲିୟନ୍ ତେଲ ଇରାନଠାରୁ ଭାରତ କିଣୁଥିଲା ଏହି ମ୍ୟାପ୍କୁ ଦେଖନ୍ତୁ ଏହି ରାସ୍ତାରେ ଇରାନଠାରୁ ଭାରତ ତେଲ ଆଣୁଥିଲା ପରେ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଚାପରେ ଏବଂ ଇରାନ ପ୍ରତିବନ୍ଧକର ଜାଲରେ ଏମିତି ପେଶି ହୋଇଗଲା କି ଭାରତ ବାଧ୍ୟ ହୋଇ ଅନ୍ୟ ଦେଶ ଉପରେ ତୈଳ ପାଇଁ ନିର୍ଭର କଲା ସାଉଦି ଆରବ ଇରାକ ଭେନେଜୁଏଲା ଆମେରିକା ଆଦି ଇତ୍ୟାଦି ଅନେକ ଦେଶ ଭାରତକୁ ତେଲ ଦେବା ଆରମ୍ଭ କରିଥିଲେ ଅବଶ୍ୟ ଏଥିରେ ଇରାନର $9 ବିଲିୟନ୍ ଝଟକା ବ୍ୟାପକ ମାତ୍ରାରେ ଇରାନକୁ ଝଟକା ଲାଗିଥିଲେ ମଧ୍ୟ ଇରାନର ଚାହାବାହାର ପ୍ରକଳ୍ପରେ କିନ୍ତୁ ଭାରତ ନିବେଶ ଜାରି ରଖିଥିଲା ଏହାକୁ କେମିତି ଅପଗ୍ରେଡେଡ୍ ସ୍ଥିତିକୁ ଅଣାଯିବ ଏବଂ ଏହି ପ୍ରକଳ୍ପର ବିକାଶ କେମିତି ତ୍ୱରାନ୍ୱିତ ହେବ ଏ ଦିଗରେ ଭାରତ ସରକାର ବ୍ୟାପକ ଯୋଜନା ମଧ୍ୟ କରିଥିଲେ ଏହାପରେ ପରେ ONGC ତରଫରୁ ଏଠାରେ ଏକ ଗ୍ୟାସ୍ ପ୍ରକଳ୍ପର ମଧ୍ୟ ଅପଗ୍ରେଡେସନ୍ ପାଇଁ ଏବଂ ଗ୍ୟାସ୍ ପ୍ରକଳ୍ପର ସନ୍ଧାନ ଦେଇ ଏଥିରେ ଭାରତର ONGC କାର୍ଯ୍ୟ କରିଥିଲା କିନ୍ତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଏହି କମ୍ପାନୀକୁ ଇରାନ ପଛକୁ ଠେଲି ଦେଇ ନିଜେ ମାଡ଼ି ବସିଲା ଏହାର ବ୍ୟାପାର ଏବଂ ବଣିଜକୁ ନେଇ ଇରାନର ଏହି କାର୍ଯ୍ୟକଳାପ ହିଁ ଭାରତ ପାଇଁ ଏକ ଜବରଦସ୍ତ ଝଟକା ଥିଲା ଏଥିପୂର୍ବରୁ ଆପଣଙ୍କର ମନେଥିବ ନୂଆଦିଲ୍ଲୀ ସ୍ଥିତ ଦୂତାବାସ ବାହାରେ ଏକ ବୋମା ବିସ୍ଫୋରଣ ହୋଇଥିଲା ଅନେକ ସନ୍ଧାନ ପରେ ଜଣାପଡ଼ିଲା କି ଏହି ବିସ୍ଫୋରଣ ପଛରେ କେଉଁଠି ନା କେଉଁଠି ଇରାନର ହାତ ରହିଛି ଏବଂ ତଦନ୍ତକାରୀ ଯେଉଁ ଟିମ୍ ରହିଥିଲେ ଏହି ଟିମ୍ର ଆକଳନ ଅନୁଯାୟୀ ଇସ୍ରାଏଲକୁ ଧମକ ଦେବା ବାର୍ତ୍ତା ଦେବା ପାଇଁ ଇରାନ ତରଫରୁ ଏଭଳି ଏକ ପ୍ରାୟୋଜିତ ଧମାକାକୁ ଜନ୍ମ ଦିଆଯାଇଥିଲା ଅବଶ୍ୟ ଏହି ଧମାକା ଏତେ ବଡ଼ ନଥିଲା ଯେଉଁଥିପାଇଁ ଦୁଇ ଦେଶ ମଧ୍ୟରେ ତିକ୍ତତା ହେବ କିନ୍ତୁ ଇରାନର ଏତାଦୃଶ କାର୍ଯ୍ୟକଳାପ ଭାରତର ଛବିକୁ ମଧ୍ୟ କେଉଁଠି ନା କେଉଁଠି ଖରାପ କରିବା ପାଇଁ ପ୍ରୋତ୍ସାହିତ କରିଥିଲା ସବୁଠୁ ବଡ଼ କଥା ହେଲା ଇସ୍ରାଏଲ ଏବଂ ଇରାନ ମାମଲାରେ ଭାରତ କେବେ ମଝିକୁ ଆସିନାହିଁ ନା ତ ଇରାନ ସପକ୍ଷରେ ନା ତ ଇସ୍ରାଏଲର ସପକ୍ଷରେ ଭାରତର ବୟାନ ରହିଛି ଭାରତର କୂଟନୀତି ଏବଂ ବିଦେଶ ନୀତି ସମ୍ପୂର୍ଣ୍ଣ ଭାବରେ ଗୋଷ୍ଠୀ ନିରପେକ୍ଷତାର ନୀତି ଅବଲମ୍ବନ କରି ଚାଲିଥାଏ ଯେତେବେଳେ ଉଭୟ ଦେଶ ଏକ ସମାଧାନର ସୂତ୍ରକୁ ଆସିନପାରନ୍ତି ଭାରତ ହିଁ ଉଭୟ ଦେଶକୁ ଏକ ବୈଠକ ଜରିଆରେ ବସି ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନର ରାସ୍ତା ଖୋଲିବା ପାଇଁ ପ୍ରବର୍ତ୍ତାଇଥାଏ ଏହି ଦୃଷ୍ଟିକୋଣରୁ ଇରାନ ଏବଂ ଇସ୍ରାଏଲ ଉଭୟ ସହ ଭାରତ ସମ୍ପର୍କିତ ଥିଲା ତେଣୁ ଭାରତର ସମ୍ପର୍କର ଦୁଆହି ଦେଇ ଇରାନ ଭାରତ ଭୂମିରେ ଏଭଳି ବିସ୍ଫୋରଣ ଘଟାଇ ଇସ୍ରାଏଲକୁ ଏକ ସମ୍ବାଦ ପ୍ରେରଣ କରିବା ଭାରତକୁ ଉପଯୁକ୍ତ ଲାଗିନଥିଲା ସେଥିପାଇଁ ONGC ମାମଲା ଏବଂ ଏହି ବିସ୍ଫୋରଣ ମାମଲା ଇରାନଠାରୁ ଧୀରେ ଧୀରେ ଭାରତକୁ ଦୂରକୁ ନେଇଯାଉଥିଲା ଏବେ ଇରାନ ହଠାତ୍ ଭାରତକୁ ଏଭଳି ଏକ ପ୍ରସ୍ତାବ ଦେଉଛି ଯେଉଁ ପ୍ରସ୍ତାବରେ କୁହାଯାଇଛି କି ଭାରତ ପାଇଁ ଇରାନ ଏକ ବନ୍ଦର ଛାଡ଼ିବ ଏହି ବନ୍ଦରକୁ ବିକାଶ କରିବ ଭାରତ ଏପରିକି ଏଠାରେ ତେଲ କ୍ରୁଡ୍ ଅଏଲକୁ ଜମା କରିବା ପାଇଁ ମଧ୍ୟ ଏକ ବେସମେଣ୍ଟ ନିର୍ମାଣ କରିପାରିବ ଭାରତ ତେବେ ଏ ଦିଗରେ ଭାରତ ସରକାରଙ୍କ ତରଫରୁ ଆନୁଷ୍ଠାନିକ ଭାବରେ କୌଣସି ବୟାନ ଆସିନଥିଲେ ମଧ୍ୟ ଏହାକୁ ନେଇ ବିଶେଷଜ୍ଞମାନେ ଚିନ୍ତାରେ ଅଛନ୍ତି ପ୍ରକୃତରେ ଇରାନର ଏହି ଅଫରକୁ ଗ୍ରହଣ କରାଯିବ ନା ନାହିଁ ସେପଟେ ଇସ୍ରାଏଲ ଏମିତି ଏକ କାଣ୍ଡ କରିଛି ଯେଉଁଥିରେ ଫିଲିସ୍ତିନ ଏବଂ ହମାସର ସମ୍ପର୍କ ପଦାରେ ପଡ଼ିଯାଇଛି ୱେଷ୍ଟବ୍ୟାଙ୍କର ଏକ ଅଞ୍ଚଳରେ 3 ଜଣ ଫିଲିସ୍ତିନୀ ଆସୁଥିବା ଏକ ଗାଡ଼ିକୁ ଉଡ଼େଇ ଦିଆଯାଇଛି ଏବଂ ଉଡ଼େଇ ଦେବା ପରେ ଜଣାପଡ଼ିଲା କି ଏଥିରେ ଯେଉଁ 2 ଜଣ ଫିଲିସ୍ତିନୀ ବସିଥିଲେ ସେମାନେ ଫିଲିସ୍ତିନର ଇଣ୍ଟେଲିଜେନ୍ସ ୟୁନିଟ୍ ସହ ମାନେ ସମ୍ପର୍କିତ ତେବେ ଏହି 3 ଜଣରୁ ଅଧିକା ମଧ୍ୟ ରହିଥିବା କିଛି କିଛି ସୂତ୍ରରୁ ଜଣାପଡ଼ିଥିଲେ ମଧ୍ୟ ଏକ ବିରାଟ ଧମାକାରେ ଏମାନେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି ଏ ନେଇ ଜୋରଦାର ହୋହାଲ୍ଲା ମଚିଥିଲେ ମଧ୍ୟ ହମାସ ତରଫରୁ କୌଣସି ପ୍ରକାରର ବୟାନ ଜାରି କରାଯାଇ ନାହିଁ ଏପରିକି ହମାସ ଏବେ
ଏମିତି ଅନୁଭବ କରୁଛି ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଏହି ବାର୍ତ୍ତା ପ୍ରଚାର କରିଚାଲିଛି କି ଫିଲିସ୍ତିନ ପ୍ରଶାସନ ହିଁ ହମାସର ଗତିବିଧି ଉପରେ ଖୁଲାସା କରିଚାଲିଛି। ହମାସର ଗତିବିଧି ସମ୍ପର୍କରେ ଇସ୍ରାଏଲକୁ କୌଣସି ନା କୌଣସି ବାଟରେ ତଥ୍ୟ ପ୍ରଦାନ କରୁଛି ଏବଂ ଫିଲିସ୍ତିନ ସରକାର ହମାସର ଉପସ୍ଥିତିକୁ ଯେମିତି ବରବାଦ କରିଦେବା ପାଇଁ ଚାହୁଁଛି। ନିକଟରେ ହମାସର ଏକ କମାଣ୍ଡର ଅଲଜଦିରା ଅଫିସରେ ପଶି ଏହାକୁ ପୁରସ୍କୃତ କରିଥିଲେ କି ଯୁଦ୍ଧ ସମୟରେ ଅଲଜଦିରା ସେମାନଙ୍କୁ ଅତ୍ୟନ୍ତ ସାହାଯ୍ୟ କରିଥିଲା ବୋଲି। ଏବେ ଯୁଦ୍ଧରେ ମିଡ଼ିଆ ସଂସ୍ଥା ଖାସ୍ କରି ଅଲଜଦିରା ଭଳି ସଂସ୍ଥାକୁ ହମାସ ପୁରସ୍କୃତ କରିବା ମଧ୍ୟ ଏକ ନୂଆ ରଣନୀତି ହମାସର। ପାଲେଷ୍ଟାଇନ୍ ରାଷ୍ଟ୍ରପତିଙ୍କ ତରଫରୁ ପ୍ରବକ୍ତା କହିଛନ୍ତି ଯେ ଏହା ଇସ୍ରାଏଲର ଏକ ସୁଚିନ୍ତିତ ଯୋଜନା, କାରଣ ଇସ୍ରାଏଲ ଏଭଳି କାଣ୍ଡ ଘଟାଇଛି। ତେଣୁ ଏମିତି ଲାଗୁଛି ଯେମିତି ପାଲେଷ୍ଟାଇନ୍ ପ୍ରଶାସନ ଉପରେ ଧୀରେ ଧୀରେ ସଙ୍କଟ ବଢ଼ୁଛି। ଏମିତି ନ ହଉ କି ରାଷ୍ଟ୍ରପତିଙ୍କ ଚୌକି ଚାଲିଯାଉ ଏବଂ ଏହି ଚୌକିରେ ହମାସ ବସିପଡ଼ୁ। ଆଗକୁ ଚାଲି ଏହି ସମୀକରଣ କେମିତି ବଦଳୁଛି ତାହା ଦେଖିବାକୁ ବାକି ରହିଲା। ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା, କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।